ନମସ୍କାର, ରୁଦ୍ରପ୍ରସାଦ ଆଚାର୍ଯ୍ୟ ଦିଲ୍ଲୀରୁ। କରୋନା ଭାଇରସ୍ ଆଜି ଏକ ଭୟାବହ ରୂପ ନେଇଛି ଏବଂ ଏହାକୁ COVID-19 କହିକି ସମସ୍ତେ ଡାକନ୍ତି। COVID-19ର ପୁରା ହେଉଛି କରୋନା ଭାଇରାଲ ଡିଜିଜ୍ 2019। ଇଏ 2019 ମସିହାରେ ଚୀନର ଉହାନରେ ପ୍ରକୋପ ହେଲା ଏବଂ ପୁରା ଦେଶବ୍ୟାପୀ ମାଡ଼ିଗଲା ଏବଂ ତାପରେ ଦେଖିବା ପୁରେ ପୃଥିବୀକୁ ଏଫେକ୍ଟ କଲା। ଏଇ ଯେଉଁ ଭାଇରସ୍ର ମୋଡ୍ ଅଫ୍ ଟ୍ରାନ୍ସମିସନ୍, ମାନେ କେମିତି ଏଇଟା ଜଣଠୁ ଅନ୍ୟ ଜଣକୁ ଯାଉଛି, ଏଟାର ଦୁଇଟା ଜିନିଷ ଅଛି। ଗୋଟେ ହେଲା ଏରୋଜଲ୍, ଆଉ ଗୋଟେ ହେଲା କମାଇଟ୍। ଏରୋଜଲ୍ ହେଉଛି ଆପଣ ଅନ୍ୟ ଜଣଙ୍କ ସାଙ୍ଗରେ ଯେତେବେଳେ କଥା ହେବେ ଆପଣଙ୍କର କିଛି ସିକ୍ରେସନ୍ ମୁହଁରେ କଥା ହେଲା ବେଳେ ଛେପ ପଡ଼ିପାରେ, ଯଦି ଛିଙ୍କିବେ ନାକର ସିକ୍ରେସନ୍ ପଡ଼ିପାରେ, ଯଦି କାଶିବେ ମୁହଁର ସିକ୍ରେସନ୍ ପଡ଼ିପାରେ। ଏହିସବୁ ଯାଇକି ସାମ୍ନା ଲୋକଙ୍କ ଉପରେ ଯେତେବେଳେ ପଡ଼େ ସେଇଟା ସେମାନେ ଇଞ୍ଜେଷ୍ଟ କରନ୍ତି, ମାନେ ଭିତରକୁ ପଳାଏ ଏବଂ ସେଇଥିରୁ ଏଇଟା ଡାଇରେକ୍ଟ ଏରୋଜଲ୍ ଇନଫେକ୍ସନ୍ ହୁଏ। ଦ୍ୱିତୀୟ ଜିନିଷ ହେଉଛି ଫୋମାଇଟ୍। ଫୋମାଇଟ୍ ହେଉଛି ସେମ୍ ଜିନିଷ, ଯେତେବେଳେ ଜଣେ ଭାଇରସ୍ରେ ଇନଫେକ୍ସନ୍ ହେଇଛି ସିଏ କାଶୁଛି କିମ୍ବା କିଛି ବି କରୁଛି, ତା'ର ଯେଉଁ ସିକ୍ରେସନ୍ ଯାଇକରି ଆଖପାଖରେ ଯାହା ଅବଜେକ୍ଟ ଅଛି ସେ ଅବଜେକ୍ଟ ଉପରେ ପଡ଼ିବ, ଆଉ ସେଇଟା ଯେତେବେଳେ ଅନ୍ୟ ଜଣେ ହ୍ୟାଣ୍ଡେଲ୍ କରିବ, ମାନେ ଅନ୍ୟ ଜଣେ ଧରିବ, ତାହେଲେ ସେ ଫୋମାଇଟ୍ଟା ତା ହାତରେ ଆସିଯିବ। ଆଉ ସିଏ ଯେତେବେଳେ ଘରକୁ ଆସିବ ଆଖି ମନ୍ଥିବ, ନାକ କୁଣ୍ଡେଇବ କିମ୍ବା ମୁହଁ ସଫା ନ କରି ଖାନା ଖାଇବ, ତାହେଲେ ସେଇଟା ସେ ଇନଫେକ୍ସନ୍ଟା ଆପଣ ଉପରେ ଯେଉଁ ନର୍ମାଲ୍ ପର୍ସନ୍ ତାକୁ ଇନଫେକ୍ସନ୍ ହେଇଯିବ। ତେଣୁ ଏରୋଜଲ୍ ଆଉ ଫୋମାଇଟ୍ ଏ ଦୁଇଟାକୁ ରୁ ଆମକୁ ବଞ୍ଚିବାର ଅଛି। ନାଉ ଏରୋଜଲ୍ରୁ ଆମେ କେମିତି ବଞ୍ଚିବା? ଏରୋଜଲ୍ରୁ ବଞ୍ଚିବା ପାଇଁ ଗୋଟିଏ ରାସ୍ତା ଯେ ଆପଣ ନିଜେ ନିଜେ ଘରେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ କରିଦେବେ, ଆପଣ ନିଜେ ନିଜେ ଘରେ କବାଟ ବନ୍ଦ କରିକି ଭିତରେ ରହିବେ। ଆଉ ସେଇଥିରେ କ'ଣ ହେବ, ଅନ୍ୟ କାହାର କୌଣସି ଜିନିଷ ବି ଆପଣଙ୍କ ସ୍ପର୍ଶରେ ଆସିଲାନି, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ଯିବାର ଚାନ୍ସ ନାହିଁ। ଦ୍ୱିତୀୟ ହେଉଛି ସୋସିଆଲ୍ ଡିଷ୍ଟାନ୍ସିଂ। ଯଦି ବି କି ଜରୁରତ ପଡ଼ିଲା, ଜରୁରତ ଜାଗାରେ ଆପଣ ବାହାରକୁ ଗଲେ, କିଛି ଜିନିଷ କିଣିଲେ, ଅନ୍ୟ କାହା ସାଙ୍ଗରେ କଥା ହେଲେ, ମିନିମମ୍ 1 ମିଟର। 1 ମିଟର ମତଲବ ଆପଣ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବେ, ଚାହେ ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରନ୍ତୁ କିମ୍ବା ପ୍ରିଫରେବ୍ଲି ଆପଣ ବାହାରକୁ ନ ବାହାରିଲେ ସବୁଠୁ ଭଲ, କିନ୍ତୁ ଜରୁରତ ଯଦି ପଡ଼ିଲା ଆପଣ ଯଦି ବାହାରିଲେ ତାହେଲେ ମିନିମମ୍ 6 ଫୁଟ ଡିଷ୍ଟାନ୍ସରେ ଯଦି କାମ କରିବେ ତାହେଲେ ଏ ଏରୋଜଲ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଏଇଟା ହେଉଛି ମେନ୍ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଫୋମାଇଟ୍। ଫୋମାଇଟ୍ରୁ ଆମେ କେମିତି ବଞ୍ଚିବା? ଫୋମାଇଟ୍ରୁ ବଞ୍ଚିବା ପାଇଁ ରିପିଟେଡ୍ ହ୍ୟାଣ୍ଡ ୱାଶ୍। ଆପଣଙ୍କ ହାତଟା ଯେହେତୁ ସବୁଠୁ ମ୍ୟାକ୍ସିମମ୍ ୟୁଜ୍ ହେବ ଇନଫେକ୍ସନ୍କୁ ଆପଣ ବଡି ଭିତରକୁ ନେବା ପାଇଁ, ତାକୁ ସାବୁନ ଦ୍ୱାରା ଭଲ ଭାବରେ 30 ସେକେଣ୍ଡ ଯାଏଁ ସାମ୍ନା, ପଛ, ଆଙ୍ଗୁଠି ସନ୍ଧା, ବୁଢ଼ା ଆଙ୍ଗୁଠି ସବୁତକ ଘଷି ଘଷିକରି ସାବୁନରେ ଧୋଇବେ। ଏବଂ ଯଦି ଆପଣ ଘରେ ସାନିଟାଇଜର୍ ଅଛି ତାହେଲେ ଆଲକୋହଲ୍ ବେସ୍ଡ ଯେଉଁ ସାନିଟାଇଜର୍ ଆସିଛି ସେଇଟା ଆପଣ ହାତରେ ଲଗାଇକି ହାତଟା ଅଲଗା ଅଲଗା ରଖିକି ଆପଣ ଏଟାକୁ ପୁରା ଡ୍ରାଇ କରିଦେବେ, ହେଲେ ଆପଣ ହାତଟା ପୁରା ଷ୍ଟେରିଲାଇଜ୍ ହେଇଗଲା। ତେଣୁ ଏଇସବୁ ଦୁଇଟା ଜିନିଷ ଯଦି ଆମେ କରିବା ଆମେ ଏରୋଜଲ୍ ଆଉ ଫୋମାଇଟ୍ରୁ ବଞ୍ଚିପାରିବା। ତୃତୀୟ ଜିନିଷ ହେଉଛି ମାସ୍କ। ଆଉ ମାସ୍କ ଗୋଟେ ଏମିତି ଜିନିଷ, ମାସ୍କ କେବଳ ଯେଉଁମାନେ ସିମ୍ପଟମ୍ ଅଛି ସେମାନଙ୍କୁ କେବଳ ମାସ୍କ ଦରକାର, କାହିଁକି ସେମାନେ ଯେତେବେଳେ କିଛି ବି କାଶିବେ, ଛିଙ୍କିବେ, କଥା ହେବେ, ତାଙ୍କ ଏରୋଜଲ୍ଟା ଯେମିତି ସାମ୍ନା ଲୋକ ପାଖକୁ ନଯାଏ। ନର୍ମାଲ୍ ଲୋକଙ୍କୁ ମାସ୍କ ଦରକାର ନାହିଁ, କିନ୍ତୁ ତଥାପି ଯଦି କୌଣସି ଲୋକ ବାହାରେ ଯାଉଛି କିଛି ପ୍ରକାର ବି କାମ କରିବା ପାଇଁ ଅଛି, ତାହେଲେ ସେମାନଙ୍କୁ ମାସ୍କ ବ୍ୟବହାର କଲେ କିଛି କ୍ଷତି ନାହିଁ। କାରଣ ଅନ୍ୟର ସାମ୍ନାପଟ ଲୋକଙ୍କୁ
ଭାଇରସ୍ ଅଛି କି ନାହିଁ ଆମକୁ ଜଣାନାହିଁ। ତେଣୁ ଆମେ ଗୋଟେ ୟୁନିଭର୍ସାଲ୍ ପ୍ରିକସନ୍ ନେଉଛେ ସମସ୍ତଙ୍କଠୁ। ତେଣୁ ଏଇ ୟୁନିଭର୍ସାଲ୍ ପ୍ରିକସନ୍ ନେଲେ ଏଇ କରୋନା ଭାଇରସ୍ରୁ ଆମେ ବଞ୍ଚିପାରିବା। ତେଣୁ ମୋର ଅନୁରୋଧ, ତିନିଟା ଜିନିଷ, ସୋସିଆଲ୍ ଡିଷ୍ଟାନ୍ସ, ସେଲ୍ଫ କ୍ୱାରେଣ୍ଟାଇନ୍, ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜେସନ୍, ଆଉ ଦରକାର ପଡ଼ିଲେ ମାସ୍କ ବ୍ୟବହାର ଯଦି କରିବେ ତାହେଲେ ଆମେ ଆଉ କରୋନାକୁ ଡରିବାନି। ଦୁନିଆକୁ ଦେଖେଇଦେବା ଆମେ କରୋନାଠୁ କେମିତି ଜିତିବା। କାରଣ ଭାରତବର୍ଷରେ ଯେତେ ପ୍ରକାର ଇନଫେକ୍ସନ୍ ଆସେ, ଇନଫେକ୍ସନ୍ କଣ୍ଟ୍ରୋଲ ପାଇଁ ଭାରତବର୍ଷ ହିଁ ପୁରା ଦୁନିଆକୁ ଗାଇଡ଼ଲାଇନ୍ ଦିଏ। ତେଣୁ ଆଜି ଆମେ ଶପଥ ନେବା, ଆମେ ଏଇ ସେଲ୍ଫ କ୍ୱାରେଣ୍ଟାଇନ୍, ସୋସିଆଲ୍ ଡିଷ୍ଟାନ୍ସ, ଲକ୍ଡାଉନ୍କୁ ସକ୍ସେସଫୁଲ୍ କରିବା ଏବଂ କରୋନାଠୁ ଜିତିବା। ଧନ୍ୟବାଦ।